आमे पूर्व क्लास रे विभिन्न प्रकार कोण ओ बाहु मानकर माप विषय रे पढ़िछु। आज आमे सही कोण ओ बाहुरु तैयारी केतेक आकृति विषय रे जानिबा। चलो देखिबा तुम परी पिला माने किपरि खेल माध्यम रे विभिन्न प्रकार आकृति विषय रे सिखुछंती। पिला माने तुम माने एठारे कोन करूछ? आमे एठारे विभिन्न प्रकार आकृति विषय रे दौड़ी माध्यम रे खेलुछु। अच्छा की प्रकार खेल मते टिके बुझाई दियो। आमे एक दौड़ी नहीं विभिन्न प्रकार आकृति तैयारी करिबा एवं ताहार कोण ओ बाहु मानक संख्या कहिबा एवं ताहार नाम जानिबा। एहा हेउछि एक आकृति। एहार तीनोटी बाहु अछि। प्रथम बाहु, द्वितीय बाहु, तृतीय बाहु। एहार तीनोटी कोण मध्य अछि। प्रथम कोण, द्वितीय कोण, तृतीय कोण। तेणु आमे जानिले एही आकृतिर नाम हेउछि त्रिभुज। ଏହା ହେଉଛି ଅନ୍ୟ ଏକ ଆକୃତି। ଏହାର ଚାରୋଟି ବାହୁ ଅଛି। ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ, ଚତୁର୍ଥ ବାହୁ। ଏହାର ଚାରୋଟି କୋଣ ମଧ୍ୟ ଅଛି। ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, ଚତୁର୍ଥ କୋଣ। ତେଣୁ ଆମେ ଜାଣିଲେ ଏହି ଆକୃତିର ନାମ ହେଉଛି ଚତୁର୍ଭୁଜ। ଏକ ଆକୃତି। ଏହାର ପାଞ୍ଚଟି ବାହୁ ଅଛି। ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ, ଚତୁର୍ଥ ବାହୁ, ପଞ୍ଚମ ବାହୁ। ଏହାର ପାଞ୍ଚଟି କୋଣ ମଧ୍ୟ ଅଛି। ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, ଚତୁର୍ଥ କୋଣ, ପଞ୍ଚମ କୋଣ। ତେଣୁ ଆମେ ଜାଣିଲେ ଏହି ଆକୃତିର ନାମ ହେଉଛି ପଞ୍ଚଭୁଜ। ଏହା ହେଉଛି ଅନ୍ୟ ଏକ ଆକୃତି। ଏହାର ଛଅଟି ବାହୁ ଅଛି। ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ, ଚତୁର୍ଥ ବାହୁ, ପଞ୍ଚମ ବାହୁ, ଷଷ୍ଠ ବାହୁ। ଏହାର ଛଅଟି କୋଣ ମଧ୍ୟ ଅଛି। ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, ଚତୁର୍ଥ କୋଣ, ପଞ୍ଚମ କୋଣ, ଷଷ୍ଠ କୋଣ। ତେଣୁ ଆମେ ଜାଣିଲେ ଏହି ଆକୃତିର ନାମ ହେଉଛି ଷଡ଼ଭୁଜ। ଏହା ହେଉଛି ଅନ୍ୟ ଏକ ଆକୃତି। ଏହାର ସାତଟି ବାହୁ ଅଛି। ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ, ଚତୁର୍ଥ ବାହୁ, ପଞ୍ଚମ ବାହୁ, ଷଷ୍ଠ ବାହୁ, ସପ୍ତମ ବାହୁ। ଏହାର ସାତଟି କୋଣ ମଧ୍ୟ ଅଛି। ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, ଚତୁର୍ଥ କୋଣ, ପଞ୍ଚମ କୋଣ, ଷଷ୍ଠ କୋଣ, ସପ୍ତମ କୋଣ। ତେଣୁ ଆମେ ଜାଣିଲେ ଏହି ଆକୃତିର ନାମ ହେଉଛି ସପ୍ତଭୁଜ। ଏହା ହେଉଛି ଅନ୍ୟ ଏକ ଆକୃତି। ଏହାର ଆଠଟି ବାହୁ ଅଛି। ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ, ଚତୁର୍ଥ ବାହୁ, ପଞ୍ଚମ ବାହୁ, ଷଷ୍ଠ ବାହୁ, ସପ୍ତମ ବାହୁ, ଅଷ୍ଟମ ବାହୁ। ଏହାର ଆଠଟି କୋଣ ମଧ୍ୟ ଅଛି। ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, ଚତୁର୍ଥ କୋଣ, ପଞ୍ଚମ କୋଣ, ଷଷ୍ଠ କୋଣ, ସପ୍ତମ କୋଣ, ଅଷ୍ଟମ କୋଣ। ତେଣୁ ଆମେ ଜାଣିଲେ ଏହି ଆକୃତିର ନାମ ହେଉଛି ଅଷ୍ଟଭୁଜ। ଆରେ वाह ये तो बहुत सुंदर शिक्षणीय खेल। तुमे माने बहुत सुंदर खेलिल। मते ही खेलटी बहुत भल लागिला। तुम मानकु मध्य भल लागिथिबो मु आशा करूछि। चलो देखिबा ए खेलरु आमे कोन सिखिले। पिला माने एही आकृति रे केतोटी बाहु ओ केतोटी कोण अछि कुह देखि। हाँ एही आकृति रे तीनोटी कोण ओ तीनोटी बाहु अछि। तेणु आमे जानिले तीनोटी बाहु द्वारा गठित आबद्ध चित्र को त्रिभुज कुहा जाए। देख पिला माने एहा हेउछि अन्य एक आकृति। एथिरे केतोटी बाहु अछि कहिलो देखि। हाँ एथिरे चारोटी बाहु ओ चारोटी कोण मध्य अछि। चारोटी बाहु द्वारा गठित आबद्ध चित्र को आमे चतुर्भुज बोली कहिथाउ। एहा हेउछि अन्य एक आकृति। एही आकृति पांचटी बाहु द्वारा गठित। एथिरे पांचटी कोण मध्य अछि। एहीपरि पांचटी बाहु द्वारा गठित आबद्ध चित्र को आमे पंचभुज बोली कहिथाउ। ଏହା ହେଉଛି ଅନ୍ୟ ଏକ ଆକୃତି। ଏଥିରେ କେତୋଟି ବାହୁ ଅଛି ଗଣି କହିଲ ଦେଖି ପିଲାମାନେ। ହଁ ଏଥିରେ 6ଟି ବାହୁ ଅଛି। 6ଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଷଡ଼ଭୁଜ ବୋଲି କହିଥାଉ। ଚାଲ ଆମେ ବର୍ତ୍ତମାନ ଆମ ଦୈନନ୍ଦିନ ଜୀବନରେ ଦେଖୁଥିବା କେତେକ ଆକୃତି ବିଷୟରେ ଜାଣିବା। ପିଲାମାନେ ତୁମେମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯିବା ଆସିବା ରାସ୍ତାରେ ଏହିପରି ଟ୍ରାଫିକ୍ ସିଗ୍ନାଲ ଦେଖିଥିବ। ଏହି ଚିତ୍ରରେ ଯେଉଁ ଲାଲ ରଙ୍ଗର ଆକୃତି ଦେଖୁଛ ତାହା ହେଉଛି ତ୍ରିଭୁଜ ଆକୃତି। ଦେଖ ପିଲାମାନେ ଏଠାରେ ଗୋଟିଏ ପାତ୍ରରେ କିଛି ବଲ୍ ଗୁଡ଼ିଏ ରହିଛି। এই ଯେଉଁ ପାତ୍ରଟି ରହିଛି ସେ ପାତ୍ରଟି ହେଉଛି ତ୍ରିଭୁଜ ଆକୃତି। ଏହି ଯେଉଁ ଝରକାରେ ଗ୍ରିଲ୍ ଲାଗିଛି ସେହି ଗ୍ରିଲରେ ଛୋଟ ଛୋଟ ଘର ହୋଇଛି। ସେ ଘର ଗୁଡ଼ିକୁ ଆମେ ଚତୁର୍ଭୁଜ କହିବା। এই ଯେଉଁ କାର ପଛରେ ଗୋଟିଏ ବ୍ୟାନର ଲାଗିଛି ସେଠିରେ କଳା ଓ ଧଳା ରଙ୍ଗର ଛୋଟ ଛୋଟ ବାକ୍ସ ହୋଇଛି। ସେଗୁଡ଼ିକ ହେଉଛି ଚତୁର୍ଭୁଜ। ଏହି ଯେଉଁ କାନ୍ଥରେ ଛୋଟ ଛୋଟ ଚିତ୍ର ହୋଇଛି ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଷଡ଼ଭୁଜ ଆକୃତିର ଚିତ୍ର। ଏହି ଯେଉଁ ଚଟାଣରେ ଟାଇଲ ପଡ଼ିଛି ଏହି ଟାଇଲଟି ହେଉଛି ଅଷ୍ଟଭୁଜ ଆକୃତିର। ଏହିପରି ତୁମେମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଓ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କରିବ ଓ ସେଗୁଡ଼ିକ କେଉଁ ଆକୃତିର ତାହା ଚିହ୍ନାଇବ।
ମୁଁ ବର୍ତ୍ତମାନ ତୁମ ପାଇଁ କିଛି କାମ ଦେଉଛି। ସମାନ ମାପର କେତେଗୁଡ଼ିଏ କାଠି ନିଅ, 3ଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ସେହିଭଳି ନିମ୍ନରେ ଦିଆଯାଇଥିବା ଆକୃତିଗୁଡ଼ିକ ପ୍ରସ୍ତୁତ କର ଏବଂ କେତୋଟି କାଠିକୁ ନେଇ ଆକୃତି ତିଆରି ହୋଇଛି ସେଗୁଡ଼ିକ ଗଣି ଲେଖ ଓ ତାର କୋଣ ସଂଖ୍ୟା ମଧ୍ୟ ଗଣି ସାରଣୀରେ ଲେଖ। ତୁମମାନଙ୍କ ପାଇଁ ଆଉ ଗୋଟିଏ କାମ ଦେଉଛି। ତୁମେମାନେ ଦିଆସିଲି କାଠି ସାହାଯ୍ୟରେ ଇଂରାଜୀ ଅକ୍ଷରଗୁଡ଼ିକ ନିଜ ଖାତାରେ ତିଆରି କରିବ ଓ ସେଗୁଡ଼ିକ ବାହୁ ସଂଖ୍ୟା ଓ କୋଣ ସଂଖ୍ୟା ଗଣି ଗୋଟିଏ ସାରଣୀ କରି ସେଥିରେ ଲେଖିବ। ତୁମର ଗଣିତ କ୍ଲାସ୍ଟି ଏଇଠି ଶେଷ ହେଲା। ପୁଣି ଦେଖାହେବ ଆଗାମୀ କ୍ଲାସ୍ରେ।